Gendu Sabrina. Thank you. I love you. বর্ষা কেক ধরিকি আসিছি বর্ষা কেক উপরে এটা কোন ওটে আর কেক তো আছে না সে ফজা দিকে বর্ষা কোন ধরক থিলা বা এটা বড় জারি লাগলো গিফট নাই হ্যাপি বার্থডে জারি দেখা কেড়ে কেড়ে ওটে গিফট দেখা কেড়ে দেয় ସୁନା କାନଫୁଲ ବର୍ଷା ତୁ ଆଣିଛୁ ବାର୍ଥଡେରେ ମୋର ଦେଲା ସୁନା କାନଫୁଲ ବର୍ଷା ବାପା ଏତେ ପଇସା ତୁ କୋଉଠୁ ସେଭ୍ କଲୁ ଝିଲମିଲ ପେଣ୍ଡି ଦେଇଛୁ ଭଲ ହେଇଛି କିନ୍ତୁ ସୁନା ଭଳିଆ ଲାଗୁଛି ଟିକେ ଟିକେ ନା ସୁନା ତ ଦେଇଛ ଆଉ ସୁନା ଦେଇଛ ଏଥରକ ବାର୍ଥଡେରେ ଆଉ ମୋତି ତୁ କେତେ ପଇସା କୋଉଠୁ ସେଭ୍ କଲୁ ଜାଗାଟା ହଜୁରକୁ ନେଇଛୁ ଚଲେଇଦେଲା ପାଲା ଆଉ ହଉ ଧନ୍ୟବାଦ ଥ୍ୟାଙ୍କ ୟୁ ସୋ ମଚ୍ ଆଉ କିଛି ଗିଫ୍ଟ ନାହିଁ ଆମ ଗୁଦୁ ଶୋଇପଡ଼ିଛି କହିଲା ମୁଁ ଶୋଇବିନି ଶୋଇପଡ଼ିଛି କେକ୍ ଆଣିଲ ତା ସହିତ ଚାଉଳ ଫ୍ରି ମିଳିଲା ହଁ ଦିଅ କେକ୍ ଆସିଗଲା ଫାଇନାଲି ଗୋକୁଲରୁ ବଢ଼ିଆ ସେ ହେଇଛି ଷ୍ଟାଇଲ ତ କେକ୍ ଫେକ୍ ଆସିଗଲା ସବୁ ରେଡ଼ି ରେଡ଼ି ଚାଲିଛି ପ୍ରିପାରେସନ୍ ଚାଲିଛି ବାର୍ଥଡେ ଧମାକାଦାର ବନିବ ବୋଲି ତ ଏଠି ମୁଁ ଚିକେନ୍ ବିରିୟାନୀ ଆଜି ଆମର ଆଜି ମେନୁ ହେଉଛି ଦେଇର ବାର୍ଥଡେ ସ୍ପେଶାଲ ମେନୁ ହେଉଛି ଚିକେନ୍ ବିରିୟାନୀ ଏଠି ସବୁତକ ଚିକେନ୍ ଆସିଯାଇଛି ଦେଖନ୍ତୁ ଆଜି ହଜବେଣ୍ଡ ନାହାନ୍ତି ବର୍ଷା ଯାଇକି ଚିକେନ୍ ନେଇ ଆସିଛି ତ ଦାଦା ଦୋକାନକୁ ଫୋନ୍ କରି କହିଲେ ଦୋକାନୀ ଚିହ୍ନା ଜଣଙ୍କ ଦୋକାନୀକି ଫୋନ୍ କରି କହିଲେ ସେ ବର୍ଷାକୁ କାଟିକୁଟି ଦେଲେ ଆଜି ସବୁଯାକ ଟଙ୍ଗଡ଼ି ପିସ୍ ଆସିଛି ଟଙ୍ଗଡ଼ି ପିସ୍ ସମସ୍ତଙ୍କର ଘରେ ପସନ୍ଦ ଆପଣମାନଙ୍କର ବି ଟଙ୍ଗଡ଼ି ପିସ୍ ପସନ୍ଦ ନା ନାହିଁ କହିବେ ତ ସବୁଯାକ ଟଙ୍ଗଡ଼ି ପିସ୍ ଆସିଛି ମୁଁ ତାକୁ ସବୁତକ ଧୋଇଦେଉଛି ମୋତେ ନା ଯେମିତି ଲାଗୁଥିଲା ପ୍ରେଗନେନ୍ସିର 4 ମନ୍ଥ 5 ମନ୍ଥରେ ମୁଁ ଏଇଟା ସେଇଠି ଭାବୁଥିଲି ମୁଁ କହିଲି ମୋତେ ଗୋଟେ କେମିତି ହେଟ୍ ହେଟ୍ ଲାଗୁଥିଲା ବାନ୍ତି ବାନ୍ତି ଲାଗୁଥିଲା କିନ୍ତୁ ଏବେ ନା ଆଉ ସେମିତି ନାହିଁ ବଢ଼ିଆ ଲାଗୁଛି ଏବେ ନନ୍ଭେଜ୍ ଖାଇବାକୁ ବଢ଼ିଆ ଲାଗୁଛି ବନେଇବାକୁ ବଢ଼ିଆ ଲାଗୁଛି ତ ଏବେ ସବୁ ନର୍ମାଲ ନର୍ମାଲ ଟାଇପ୍ର ହେଇଯାଇଛି ମୁଁ ଏଠି ଚିକେନ୍କୁ ତ ଏଠି ଚିକେନ୍କୁ ମ୍ୟାରିନେଟ୍ କରିଦେବା ଚିକେନ୍ରେ ମୁଁ ସବୁତକ ମସଲା ଦେଇଦେଉଛି ଚିଲି ପାଉଡ଼ର ଜିରା ପାଉଡ଼ର ଧନିଆ ପାଉଡ଼ର ଦହି ଲେମ୍ବୁ ଦେଇଦେଇଛି ହଳଦୀ ଦେଇଦେଇଛି ଲୁଣ ମଧ୍ୟ ଟେଷ୍ଟ ହିସାବରେ ଦେଇଦେଇଛି ଆଉ ଅଦା ରସୁଣର ପେଷ୍ଟ ଦେଇଦେଇଛି 3 ରୁ 4 ଚାମଚ ଦେଇଦେଇଛି ତାପରେ ଅପେକ୍ଷା ଅଛି ଦେଇ ହାତରେ ମଗେଇଛି ବିରିୟାନିର ସୁହାନା ମସଲା ଯେଉଁଟାକି ବହୁତ ବଢ଼ିଆ ଫ୍ଲେଭର ଆସେ ଚିକେନ୍ ବିରିୟାନିରେ ତ ଏଠି କଡ଼େଇ ମଧ୍ୟ ବସେଇଦେଇଛି ପିଆଜ ଛାଣି ନେଇଯିବି ତ ଏଠି ଦେଖନ୍ତୁ ଆଉ ବାକି ତକ କଚମ୍ବର ପାଇଁ ବିରିୟାନୀ ପାଇଁ ୟୁଜ୍ ହେବା ପାଇଁ ବିରିୟାନୀରେ ଧନିଆ ପତ୍ର ପୁଦିନା ପତ୍ର ସବୁ କିଛି ରେଡ଼ି ରେଡ଼ି ଦିନଠୁ ଶୀତ ଯେଉଁ ହେଉଛି ଆଉ ସେଥିରେ ପୁଣି ବାର୍ଥଡେ ମନେଇବୁ ପାର୍ଟି ମନେଇବୁ ତ ଏଠି ଦେଖନ୍ତୁ ମୁଁ ବିରିୟାନୀ ମସଲାଟା ମଗେଇଥିଲି ଦେଇ ହାତରେ ଏଇଟା ହେଉଛି ସୁହାନା ବିରିୟାନୀ ମସଲା ଯାହାର ଫ୍ଲେଭରଟା ବହୁତ ବହୁତ ବଢ଼ିଆ ଆସେ ସେଥିପାଇଁକା ଆମ ଘର ପାଖ ଦୋକାନରେ ମିଳିଲାନି ହଜବେଣ୍ଡ ଗୋଟେ ଅଲଗା ଆଣିଥିଲେ ମୁଁ ତାଙ୍କୁ ପୁଣି ପଠେଇଲି ମୁଁ ତୁମେ ରିଟର୍ଣ୍ଣ କର ଦେଖୁଥିବେ କେମିତି ଦାନା ଦାନା ହେଇକି ଅଛି ଏହାର ମସଲାଟା
ବହୁତ ହି ବଢ଼ିଆ ଲାଗେ। ମୋର ଆସିଥିଲା କେବେଠୁ ସରିଗଲା ସେଇଟା, ତ ଏଇଟା ମୁଁ ଶହୀଦନଗର ପଟରୁ ହିଁ ଦେଇ ହାତରେ ମଗେଇ ନେଲି। ତ ଏଇଟା ଲାଷ୍ଟରେ ମୁଁ ଏଇଟା ପକେଇ ନେଉଛି, ଅପେକ୍ଷା କରିଥିଲି ଦେଇକୁ ସୁହାନା ବିରିୟାନୀ ମସଲାଟା ପକେଇକିରି ମ୍ୟାରିନେଟ୍ କରିଦେବା। ଏଠି ସବୁତକ ପିଆଜ ଛାଣିକି ରଖିଦେଇଛି ଖେଳେଇକିରି, ଯେମିତି ତେଲ ଗୁଡ଼ା ଭଲସେ ବାହାରିଯିବ। ଏଠି ବିରିୟାନୀ ଚାଉଳ ପାଇଁ ମୁଁ ପାଣି ବସେଇ ଦେଇଛି, ରାଇସ୍ଟା ବନେଇବି। ରାଇସ୍ରେ ମୁଁ ଏଇ ଯେଉଁ ଗୋଟା ମସଲା ଗୁଡ଼ା ପକେଇବାକୁ ଭୁଲିଗଲି, ଫାଷ୍ଟରୁ ମୁଁ ଫୁଟେଇକିରି ପାଣି ଦେଇଦିଏ ଯେମିତି ଭୁଲିଗଲି। ତ ଏଠି ଗୋଟେ ଛୋଟ ପ୍ୟାନ୍ରେ ମୁଁ କିଛି ତେଲ ଦେଇକିରି ଏ ସବୁ ଗୋଟା ମସଲା ଗୁଡ଼ାକୁ ଟିକିଏ ଚଟକେଇ ଦେଇକିରି ଟିକିଏ ଫୁଟେଇ ଦେଇକିରି ସେ ପାଣିରେ ପକେଇଦେବି। ଯାହାର ଫ୍ଲେଭର୍ଟା ସ୍ମେଲ୍ଟା ବିରିୟାନୀ ଚାଉଳର ବହୁତ ହି ବଢ଼ିଆ ଆସିବ, ସେଥିପାଇଁକା ଏଇଟା ପକେଇବା ଜରୁରୀ। ମୋତେ ବଢ଼ିଆ ଲାଗେ ଏଇଟା ଗୋଟା ମସଲା ଗୁଡ଼ା ପଡ଼ିଲେ। ତ ଏଇଟାକୁ ଆମେ ସେଇ ଗରମ ପାଣିରେ ଏବେ ଛାଡ଼ିଦେବା। ତ ଇଏ ସବୁ ମିଶିକିରି ପାଣିଟା ଭଲସେ ଟିକେ ଫୁଟି ଆସିବ, ତା'ପରେ ଆମେ ଦେଇଦେବା ବିରିୟାନୀ ରାଇସ୍। ସେପଟରେ ପିଆଜ ଛାଣିକିରି ବାହାର କରିଦେଇଛି। ତ ଏଠି ହଜବ୍ୟାଣ୍ଡ ସବୁତକ ସକାଳେ ଆଜି ଯୋଗାଡ଼ ଯୋଗୁଡ଼ି କରିକି ଦେଇଛନ୍ତି। ହଜବ୍ୟାଣ୍ଡ ଆଜି ବହୁତ କରିଛନ୍ତି ଦେଇର ବାର୍ଥଡ଼େ ପାଇଁ, ସବୁତକ ହଜବ୍ୟାଣ୍ଡଙ୍କ ପ୍ରିପାରେସନ୍ ସବୁ। ମୋ ମୁଣ୍ଡରେ ତ ଏବେ କିଛି ବି ଆଇଡ଼ିଆ ଆସୁନି କ'ଣ ବନେଇବି କ'ଣ ନାହିଁ, କ'ଣ ଆକ୍ଚୁଆଲି କରିବୁ ବି ଦେଇର ବାର୍ଥଡ଼େ ପାର୍ଟି ପାଇଁ ସେଇଟା ବି କନଫ୍ୟୁଜ୍ ଥିଲୁ। ତା'ପରେ ହଜବ୍ୟାଣ୍ଡ ବରାଦ ଦେଲେ କହିଲେ ଆଉ ବିରିୟାନୀ କରିଦେବ। ତ ମୁଁ କହିଲି ହଁ ବଢ଼ିଆ ହେଲା, ଏଇଟା ହିଁ ଭଲ ଆଇଡ଼ିଆ, ତ ବିରିୟାନୀ ରନ୍ଧା ହେବ। ମୁଁ କେବେଠୁ ଇଚ୍ଛା ବି ସମସ୍ତଙ୍କର, ଘରେ ବି ବିରିୟାନୀ ରନ୍ଧା ହେଇନି ବହୁତ ଦିନ ହେଲାଣି। ଏମିତି ଗୋଟେ ଗୋଟେ ଅକେଜନ୍ ଆମମାନଙ୍କର ଥାଏ ଯେ ଆମେ ସେଇଦିନ ହିଁ ଏଇଟା କରି ଖାଇବା ସେଇଟା କରି ଖାଇବା, ଏମିତି ଥାଏ। ତ ଏଠି ବିରିୟାନୀ ଚାଉଳ ବନାଉଛୁ, ଚାଉଳ କମ୍ ବେଶୀ ହେବ ସେଇ ଚକରରେ, ଆମ ହାଣ୍ଡିରେ ଜାଗା ହେବନି। ଆମର ବଳିଗଲେ ବି ସଟରଡ଼େ ଅଛି, ସଣ୍ଡେ ଅଛି, ଆମ ଘରେ ନନଭେଜ୍ ଖାଆନ୍ତିନି। ସଟରଡ଼େ ସଣ୍ଡେ ମଣ୍ଡେ ଟ୍ୟୁଜଡ଼େ ଏବେ ନନଭେଜ୍ ଖିଆ ହେବନି, ଫୋର୍ ଡେଜ୍। ତ ଏଠି ବିରିୟାନୀ ଯେଉଁ ସରି ଚିକେନ୍ଟା କଷିବି, ଚିକେନ୍ ମ୍ୟାରିନେଟ୍ ହୋଇଗଲାଣି ପାଖାପାଖି ଘଣ୍ଟେ ପାଖାପାଖି। ଏଠି କଡ଼େଇରେ ଯେଉଁ ବାକି ଛଣା ତେଲ ଥିଲା ସେ ଛଣା ତେଲରେ ଫାଇନ୍ ଚପ୍ ପିଆଜ ଦେଇଦେଲି, ପିଆଜ ଟିକିଏ ବ୍ରାଉନ୍ ହୋଇଗଲା, ହାଲକା ବ୍ରାଉନ୍। ହାଲକା ବ୍ରାଉନ୍ ହେଲା ପରେ ପରେ ଏଠି ଦେଇଦେଉଛି ଯେଉଁ ଚିକେନ୍ ଟଙ୍ଗୁଡ଼ି ଗୁଡ଼ାକ ରଖିଥିଲି ମ୍ୟାରିନେଟ୍ କରିକିରି, ସେଗୁଡ଼ାକୁ ଦେଇଦେବା। ସେଗୁଡ଼ାକୁ ଦେଇକିରି ତାକୁ ବାସ୍ ଆମେ ଏବେ କଷିବା, କିଛି ଆଉ ପକେଇବା ଦରକାର ନାହିଁ, କାହିଁକିନା ମ୍ୟାରିନେସନ୍ରେ ସବୁ ପକେଇ ଦେଇଛି। ତ ସେଥିପାଇଁ ଆଉ କିଛି ପକେଇ ଦରକାର ନାହିଁ, ଖାଲି ଟିକିଏ ଲୁଣ ଆଉ ଟିକିଏ ଟେଷ୍ଟ ହିସାବରେ ପକେଇ ନେଲି। ଏବେ ବାସ୍ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ କରିକିରି, ଲୋ ଫ୍ଲେମ୍ କରିକିରି କଭର୍ କରିକି ତାକୁ କଷିବା, କଷିବା ଭଲସେ ସିଏ ସିଝିବା ଯାକେ। ଆଉ ଏପଟରେ ଅଣ୍ଡା ମଧ୍ୟ ବଏଲ୍ କରିଦେଇଛି, 8 ଅଣ୍ଡା ବଏଲ୍ କରିବାକୁ ବସେଇ ଦେଇଛି। ହଜବ୍ୟାଣ୍ଡ ଖାଇବେନି ଚିକେନ୍, ତା'ପରେ ଅଣ୍ଡା ମଧ୍ୟ ବିରିୟାନୀ କିଛି ଆଡ଼ ହେବ ସେ ଖାଇବେ। ଆଉ ବାକି ଆମେ ସମସ୍ତେ କିଏ ଯଦି କହିବେ କାହାର ଇଚ୍ଛା କ'ଣ, ଆମେ ବି ଗୋଟେ ଗୋଟେ ଅଣ୍ଡା ଖାଇବାକୁ ମାଗିବେ। ତ ମୁଁ ସେଥିପାଇଁକା ଆଉ ଏକ୍ସଟ୍ରା ବି ପକେଇଥାଏ, କାହିଁକି ସେତେବେଳେ ଖାଇଲା ବେଳେ ପୁଣି କାହିଁକି। ଏଠି ପାର୍ଟି ଷ୍ଟାର୍ଟ ହୋଇଯିବା ଉପରେ ଅଛି, ସେପଟରେ ମୁଁ ବିରିୟାନୀ ରାନ୍ଧିଦେଉଛି, ଏପଟରେ ପାର୍ଟି ଷ୍ଟାର୍ଟ ହୋଇଯିବା ଉପରେ ଅଛି। ଦେଇ କୁହୁକୁ ଟିକେ ରେଡ଼ି ରେଡ଼ି କରିଦେଉଛି, କୁହୁ ଟ୍ୟୁସନ୍ରୁ ଆସିଗଲା। ଚିକେନ୍ ପୁରା ସିଝିକି ବାହାରି ପଡ଼ିଛି,
Thank you.